ହ୍ୟାଲୋ ଗାଇସ୍, ଆଜି ଆମେ ବନେଇବାକୁ ଯାଉଛେ ମିନି ଲାଭା ଚକୋଲେଟ୍ କେକ୍। ସେଥିପାଇଁ ଆମକୁ କ୍ରିମ୍ ବିସ୍କୁଟ୍ ଦରକାର, ଗୋଟେ ବାଉଲ୍ କ୍ଷୀର ଦରକାର, ଚିନି ଦରକାର, ଘିଅ ଦରକାର, ଡାର୍କ ଚକୋଲେଟ୍ ଦରକାର ଆଉ ଇନୋ ଦରକାର। ବର୍ତ୍ତମାନ ଆମେ ବ୍ଲେଣ୍ଡର କପ୍ ନେବା। ସେଥିରେ ବିସ୍କୁଟ୍ ଗୁଡ଼ାକ ଭାଙ୍ଗିକି ପକାଇଦେବା। ସବୁ ବିସ୍କୁଟ୍ ଗୁଡ଼ାକ ଚୁନା କରିକି ପକାଇଦେବା। ଇଏ ଦେଖନ୍ତୁ, ବିସ୍କୁଟ୍ ଗୁଡ଼ାକ ଆମେ ପକାଇଦେଲେ। ବର୍ତ୍ତମାନ 2 ଚାମଚ ଚିନି ପକାଇବା। ଚିନି ଅଧିକ ପକାଇବାନି। ଚିନି ଅଧିକ ପକାଇବା ଦ୍ୱାରା କେକ୍ଟି ବେଶୀ ମିଠା ହେଇଯିବ। ଏହାକୁ ଆମେ ଅବିକା ପାଉଡ଼ର ବନେଇଦେବା। ଇଏ ଅଭି ବ୍ଲେଣ୍ଡ ହେଇଗଲାଣି। ଆକୁ କଭର୍ କାଢ଼ିକି ଦେଖିବା। ଦେଖନ୍ତୁ, ଇଏ ପାଉଡ଼ର ବନିଯାଇଛି। ଅବିକାକୁ ବାଉଲରେ ଟ୍ରାନ୍ସଫର୍ କରିବା। ସବୁ ପାଉଡ଼ରକୁ ବାଉଲରେ ଟ୍ରାନ୍ସଫର୍ କରିସାରିଲୁଣୁ। ବର୍ତ୍ତମାନ ଆମେ କ୍ଷୀର ନେବା। କ୍ଷୀରକୁ ବିସ୍କୁଟ୍ ପାଉଡ଼ରରେ ପକାଇଦେବା ଆଉ ତାକୁ ଭଲ ଭାବରେ ମିକ୍ସ କରିଦେବା। ଏହାକୁ ଭଲ ଭାବରେ ମିକ୍ସ କରିଦେବା। ଆମକୁ ଏହିପରିକା ବ୍ୟାଟର୍ ଦରକାର ଥିଲା। ବର୍ତ୍ତମାନ ଆମେ ଏ ଷ୍ଟାଣ୍ଡଟା ନେବା। ଏଥିରେ ଘିଅକୁ ଭଲ ଭାବରେ ଲଗେଇଦେବା। ଆପଣ ଘିଅ ଜାଗାରେ ବଟର୍, ତେଲ ବି ନେଇପାରିବେ। ମୁଁ ଘିଅ ନେଇଛି। ବ୍ୟାଟର୍ଟି ନେଇଯିବେ, ଆ ଦେହରେ ଇନୋ ପକାଇବେ। ଦେଖନ୍ତୁ, ମୁଁ ଟିକେନାକୁ ଇନୋ ପକାଇଛି। ଇନୋ ଉପରେ 1 ଚାମଚ କ୍ଷୀର ପକାଇବେ। କ୍ଷୀର ପକାଇ ସାରିଲେ ଇନୋକୁ ସାଙ୍ଗେ ସାଙ୍ଗେ ବ୍ୟାଟର୍ ସହିତ ଭଲ ଭାବରେ ମିଶାଇ ଦେବେ। ଏ ଦେଖନ୍ତୁ, ଭଲ ଭାବରେ ମିଶିଗଲାଣି। ବର୍ତ୍ତମାନ ବ୍ୟାଟର୍କୁ ଗୋଟେ ଗୋଟେ ଚାମଚ କରି ସବୁଥିରେ ଆମେ ରଖିଦେବା। ଦେଖନ୍ତୁ, ଏହିପରି ଭାବେ ସବୁଥିରେ ଗୋଟେ ଗୋଟେ ଚାମଚ କରି ରଖିଦେବେ। ସବୁଥିରେ ଆମେ ବ୍ୟାଟର୍କୁ ରଖିଦେଲେ। ବର୍ତ୍ତମାନ ଆମେ ଡାର୍କ ଚକୋଲେଟ୍ ନେବା। ତାକୁ ଛୋଟ ଛୋଟ କରି ଭାଙ୍ଗିକି ବ୍ୟାଟର୍ରେ ରଖିଦେବା। ଏହିପରି ଆମେ ସବୁ ବ୍ୟାଟର୍ରେ ଛୋଟ ଛୋଟ ଚକୋଲେଟ୍ ରଖିଦେବା ଆଉ ତା ଉପରେ ବ୍ୟାଟର୍କୁ ଟିକେ ଟିକେ ପକାଇ କଭର୍ କରିଦେବା। ଏ ଦେଖନ୍ତୁ, ଆମେ ସବୁ କଭର୍ କରିସାରିଲେଣି। ବର୍ତ୍ତମାନ ଆମେ ତାକୁ ଟିକେ ଟ୍ୟାପ୍ କରିବା। ମୁଁ ବି ଗ୍ୟାସ୍ ଅନ୍ କରିକି କଡ଼େଇଟା ରଖିଦେଉଛି ଆଉ ଘୋଡ଼ଣୀଟାକୁ ଘୋଡ଼େଇ ଦେବା। କିଛି ସମୟ ରଖିଲା ପରେ ଘୋଡ଼ଣୀଟାକୁ ବର୍ତ୍ତମାନ ଉଠେଇ ଦେବା। ଏ ଦେଖନ୍ତୁ, ଆମର ଗୋଟେ ସାଇଡ଼ରୁ ହେଇଯାଇଛି। ଏହିପରି ଭାବେ ଆମେ ଆଉ ଗୋଟେ ସାଇଡ଼କୁ ବି ଭଲ ଭାବରେ କୁକ୍ କରିଦେବା। ଏବେ ଗ୍ୟାସ୍ ଅଫ୍ କରିଦେବା। ଏହାକୁ ଥଣ୍ଡା ହେବାକୁ ଦେବା। ଏହା ଥଣ୍ଡା ହେଇଗଲାଣି। ଚାମଚ ସାହାଯ୍ୟରେ ଆମେ ଗୋଟେ ଗୋଟେ କରିକି ବାହାରକୁ ନେଇ ଆସିବା। ଦେଖନ୍ତୁ, ଇଏ ବର୍ତ୍ତମାନ ଆମର ମିନି ଚକୋଲେଟ୍ ଲାଭା କେକ୍ ବନିକି ରେଡ଼ି ହେଇଯାଇଛି। ବର୍ତ୍ତମାନ ମୁଁ ଏହାକୁ ଆପଣଙ୍କୁ ଭାଙ୍ଗିକି ଦେଖାଉଛି। ଏ ଦେଖନ୍ତୁ, ଚକୋଲେଟ୍ ବି ମେଲ୍ଟ ହେଇଯାଇଛି ଆଉ କେତେ ସ୍ପଞ୍ଜି ବନିଛି। ଆପଣଙ୍କୁ ଯଦି ରେସିପି ଭଲ ଲାଗିଥିବ, ତେବେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।